মুখরে সত্য ভাবে রামচন্দ্র তোকে ছাড়ি মু বঞ্চি পারিবি নাই রে বাবা তোকে ছাড়ি মু বঞ্চি পারিবি নাই আইলো পিতাশ্রী এ কোন করলু তু এ কোন করলু সুখ শান্তি আনন্দ উৎসব মুহূর্তকে মধ্যে কহিদেলু ছারখার ଖାଇବ ଭାବି ଆସି ମୋର ରାମଚନ୍ଦ୍ର କି ଦୋଷ କହିଥିଲା ଯେ ଦେଲୁ ତାକୁ ତୁ ଏତେ ବଡ଼ ନିର୍ବାଚିତ ଦଣ୍ଡ ହାୟ ରାମ କାହିଁ ଚାଲିଯିବୁ ତୁ ଯିଏ ନିତର ପିତାରେ ଆରେ ପୁତ୍ର ମୋର ରାମ शुष्क निय ए सुमिष्ट पानीय जल ମୋର ପାଟରାଣୀ ନ ଚାହେ ନିଷ୍ଠୁର ବୁଧର ମଦନ ଚାଲି ଯାବ ସମ୍ମୁଖରୁ ରାଣୀ ମୋତେ କହିବାକୁ ଦିଅ ମୋର କର୍ମର ଫଳ ମହାରାଜ ମହାରାଜ ମୁଁ ତୁମ କୌଶଲ୍ୟା ନୁହେଁ ମୁଁ ତୁମ ପ୍ରିୟସୀ କୈକେୟୀ আখণ্ড পান কৰি চেষ্টা কৰিবি এই কন্যা জীৱন নাই নিষ্পৰ প্ৰাণৰ হৃদয় আহ বন্ধু আহ মহারাজ সূর্য বংশ সত্যর সেবক বেণু পুত্রী মানিত আম্বলিক আজ অযোধ্যার রাজা সবে সত্যর পূজারী সত্য লাগি রাজা হরিচন্দ্র হে ধনার কীটদাস সেই সত্যর আবহাওয়া রাজা কিন্তু আরো কাহিনী কাঠ কথা সত্য স্থলে রামচন্দ্র আপনার চিতে সত্য শিবে পালনে পছন্দ সাধক হেরো শিক্ষণ নিয় পানীয় জল সম্মুখରୁ
काही वेळ राम अरे पुत्र या देशीचा वेगळा योगिता रे Oh
ରାଶିକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ। ଆପଣଙ୍କ ବିନା ପ୍ରୟୋଜନ ଏହି ଅଯୋଧ୍ୟାରେ ସୁଖ ଶାନ୍ତି ଶ୍ରୀ ଭୋଗ କରିବା ପାଇଁ ଆପଣଙ୍କ ସହିତ ବନଯାତ୍ରା ମୋତେ ସର୍ବସ୍ୱ ପ୍ରଭୁ। ତେଣୁ ଆପଣଙ୍କ ସଙ୍ଗରେ ମୋତେ ନେଇଯାଆନ୍ତୁ ପ୍ରଭୁ। ଅତୀବ ଅଲିଅଳି ରାଜକନ୍ୟା ତୁମେ, ରାଜ ସୁଖ ରାଜ ବିବାହ ରାଜ ମର୍ଯ୍ୟାଦା ମଧ୍ୟରେ ତୁମର ଜନ୍ମ। ତା ଛଡ଼ା ଦିନେ ନୁହେଁ କି ମାସେ ନୁହେଁ କି ବର୍ଷ ନୁହେଁ, 14 ବର୍ଷ ସେ ନିଗଞ୍ଚ କାନନ ମଧ୍ୟରେ ରହିବା ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ଅଳି କର ନାହିଁ। ପ୍ରଭୁ ଆପଣ ଅଯୋଧ୍ୟାରେ ହୋଇଥିଲେ ରାଜା, ମୁଁ ହୋଇଛନ୍ତି ରାଜରାଣୀ। ଏବେ ଆପଣ କର୍ମଚାରୀ, ମୁଁ କେବଳ ଗୋଟି କର୍ମଚାରୀ। ତେଣୁ ଦୟାକରି ମୋତେ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ପ୍ରଭୁ, ମନା କର ନାହିଁ। ରାତି ପାଇଥିଲା ହୋଇଛନ୍ତି ମୁଁ ରାଜା, ହୋଇଛ ତ ତୁମେ ରାଣୀ। ହେଲେ କହିଲ ଜାଣତି, ବିଧିର ବିଧାନକୁ କିଏ ବା ଖଣ୍ଡନ କରିପାରିବ? ପିତାଙ୍କ ଆଦେଶ ହୋଇଛି ମୁଁ 14 ବର୍ଷ ବନଯାତ୍ରା କରିବା ପାଇଁ। ତୁମେ କୁହ କିପରି ଲଙ୍ଘିବି ସେଇ ପିତୃସତ୍ୟ ମହାବାକ୍ୟ? ବଞ୍ଚିଥିଲେ ଫେରିଯିବି ଅଯୋଧ୍ୟା ବିବାହ ସମ୍ପଦ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ଅଳି କର ନାହିଁ। ପ୍ରଭୁ ଜଳ ବିନା ମୀନାବତୀ ପୁରୀ ବଞ୍ଚିପାରେ, ସୂର୍ଯ୍ୟ ବିନା ବହିକି ପୁରୀ ଫୁଟିପାରେ। ପ୍ରଭୁ ମୁଁ ଆପଣଙ୍କ ବିନା ବଞ୍ଚି ପାରିବି ନାହିଁ ପ୍ରଭୁ। ମୋତେ ଆପଣଙ୍କ ସାଙ୍ଗରେ ବନ ବୁଲି ଫେରି ଆସନ୍ତୁ। ଯଦି ନ ନେବେ ରାଜୀବ ଲୋଚନ, ଅଗ୍ନି ପାଣି ସହାୟତା ନେଇ ହାରିବି ଜୀବନ। ଜାଣନ୍ତି ସର୍ବୋପରି ବୁଝାଇ କହିଲେ ମଧ୍ୟ ତୁମେ ଯଦି ଅବୁଝା ହେଇ ଏହି ରାଜସୁଖ ରାଜବିବାହ ରାଜମର୍ଯ୍ୟାଦାକୁ ତୁଚ୍ଛ ମନେ କରି ମୋ ସହିତ ବନକୁ ଆସିବା ପାଇଁ ଚାହୁଁଛ, କିନ୍ତୁ ମୋର ଗୋଟିଏ କଥା ରଖିବ ଜାନକୀ, ଏହି ନିଗଞ୍ଚ କାନନ ମଧ୍ୟରେ ଭ୍ରମଣ କରିବା ସମୟରେ ତୁମେ ଏପରି ଏକ ଅପୂର୍ବ ବସ୍ତୁକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ, ଆଉ ଏ ରାଜସୁଖ ରାଜବିବାହ ରାଜମର୍ଯ୍ୟାଦାକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ। ତେବେ ଆସ ମୋ ସଙ୍ଗରେ। ଏବେ ଚାଲନ୍ତୁ ପ୍ରଭୁ। ଭାଇ ମୁଁ କଣ ଶୁଣୁଛି ଭାଷି আছে ମହାନ ଧୋନି ଡାକ୍ତର ଭାଇ ଥିଲେ ଆପଣ ଅଯୋଧ୍ୟାର ରାଜ ହୋଇଛନ୍ତି। ଏ କଣ ଶୁଣୁଛୁ ଭାଇ? ଡାକ୍ତର ଭାଇଲେ ରାମ ବନବାସ, ରାମ ବନବାସ। ଏ କଣ ସତ୍ୟ ଭାଇ? ହଁ ଲକ୍ଷ୍ମଣ, ତୁମେ ଯାହା ଶୁଣିଛ ତାହା ସତ୍ୟ। କାହିଁକି ପିତା ଧର୍ମ, ପିତା ହିଁ ପରମ ତପ। ପ୍ରୀତିରେ ପ୍ରୀତି ମାଗନ୍ତି ଦିଅନ୍ତି ସର୍ବଦେବତା। ତେଣୁ ସେଇ ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ମୁଁ 14 ବର୍ଷ ବନଯାତ୍ରା କରିବି। ଏହା ଯଦି ସତ୍ୟ, ଏ ସାନ ଲୋକଙ୍କୁ ମଧ୍ୟ ତୁମ ସାଙ୍ଗେ ନେଇଯାଅ ଭାଇ। ତୁମ ଘରେ ମୃତ୍ୟୁ ବି ବଞ୍ଚି ପାରିବି ନାହିଁ। ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ଜନ୍ତୁରିତ ପଥରା ଏକ ଘେର ସୂର୍ଯ୍ୟାଲୋକ ଭୂମିକୁ ସ୍ପର୍ଶ କରୁନଥିବ। ଏସବୁ ସହ୍ୟ କରି ସେ ନିରଂଶ କାନନ ମଧ୍ୟରେ ରହିବା କିବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପରିବର୍ତ୍ତେ ତୁମେ ଏହି ଅଯୋଧ୍ୟାରେ ରହି ଭରତଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କର। ମୋ ସହିତ ଆସିବା ପାଇଁ ଅଳି କର ନାହିଁ। ଭାଇ ତୁମେ ଯଦି ମୋତେ ତୁମ ସାଙ୍ଗେ ନ ନିଅ, ତାହେଲେ ଅଲଗା ସିଂହାସନ ପାଇଁ ତୁମ ସହିତ ଯୁଦ୍ଧ କରିବି ଭାଇ। ଯୁଦ୍ଧ କରିବି। ନା ନାରେ ଲକ୍ଷ୍ମଣ, ତାହା କର ନାହିଁ। ଆମେ ପରା ରାଜପୁତ୍ର, ରାଜକୀୟ ଶାସନ, ରାଜକୀୟ ଶିଷ୍ଟାଚାର ଆମକୁ ନିପୁଣ ଭାବରେ ଜଣା। ଏସବୁ ଜଣା ଥାଇ ମଧ୍ୟ ତୁମେ ଏପରି କରିବା ଉଚିତ ନୁହେଁ। ତେଣୁ ମୋ କଥା ମାନ, ମୋ ସହିତ ଆସିବାକୁ ବାରମ୍ବାର
आस सीता मूर्तिमान गौरव जे तुम्हें आशीर्वादे रामर सर्वसुख राम जाने पितृ सत्यर महत्व नेत्र आदि नीति नीति अभिनव से धरती धारती से आदि कालिकावती अयोध्या सारी बने अनुमता तुमने लक्ष्मण अयोध्या के दिना पूर्व हत्या करी जातो
सत्यର ଛଳେ ଛଳେ କରି ବସେ ହତ୍ୟା ଯାଅ ଚାଲି ବାବୁ ଧାନ ଲକ୍ଷ୍ମଣ ନ ଦେଖ ଆଉ ଏ ବାପକର ମୂର୍ଖ ମଧୁମର ଆଜି ସ୍ୱାମୀ ଦୁଃଖରେ ଦୁଃଖିତା ସ୍ୱାମୀ ସୁଖରେ ସୁଖିତା ହୋଇ କରୁଅଛି ମନ ଯାତ୍ରା
महादेवची विदाय करा तुम्ही आशीर्वाद जा राम कହୁଛି ମୁଁ ଆଶୀର୍ବାଦ ସତ୍ୟ ସତ୍ୟରେ ତବ ଯଶ ତବ ନାମ ତବ କୀର୍ତ୍ତି ଭାସି ଉଠୁ ଏ ଭୂମଣ୍ଡଳରେ ମନେ ରଖ ପୁତ୍ର ସତ୍ୟ ଲାଗି ନୁହେଁ ସ୍ୱର୍ଗରେ ପ୍ରକୃତିର ମୂଳକ ଏ ବୁଝିବ ଏ ବ୍ୟକ୍ତିର ବେଦନା କରେ ଆଶୀର୍ବାଦ 14 ବର୍ଷ ପରେ ଫେରି ଆସ ଆଦର୍ଶ ମାନବ ରୂପରେ ପ୍ରଣାମ ଜନନୀ ମା ମୁଁ ବିଦାୟ ନେବା ପୂର୍ବରୁ ମୋର ଗୋଟିଏ ଅନୁରୋଧ ରଖିବ ମା ମୁଁ ଏ ଅଯୋଧ୍ୟା ତ୍ୟାଗ କରିବା ପୂର୍ବରୁ ତୁମେ ମୋତେ କଥା ଦିଅ ମା ମୋ ପିତାଙ୍କର ତୁମେ ଧ୍ୟାନ
ମୋର ରାମ ଆସି କେତେ ସଜ ଭାଇ ଚାଲି ଯାଉଅଛି
sobie felicita oso.
ଖିଆର ପୋଡ଼ କତଇ ଖିଆରା ଏ ମାଇ ପଛରା ପୋକୋଡ଼ା ଆଗରେ ଅନ୍ତ ଦଉଛି କଥା କହିଲେ ବେଗ ପିଠିକି ପଳଉଛି ଇଏ ପୁଣି ମୋତେ ହିତବାଣୀ ଶିଖେଇବ ହିତବାଣୀ ହାତୀର କତଇ ଖିଆର ପୋଡ଼ କତଇ ଖିଆଟା ଆରେ ପୋକୋଡ଼ା ଏମିତି କେন କହୁଛୁ ଏସେ ହେଇଯାଇଛି ତତେ ଏସେ ହେଇଛି କି ପୋକୋଡ଼ା ତୁଚ୍ଛ ରାଜା ଏତେବେଳେ ଯାଏ ମୋର ମନ ସମିତି ରାମ ବନେ ଗଲା ଯାଉ ଯାଉ ଘର ତ ରାଜ ହେଲା ଏ 2 ଦିନ ହେଲା ଅଯୋଧ୍ୟା ମନ୍ଥନ ଆସ ଜାଣିନା ଯିବା ଆସ କାଲି ସକାଳେ ତୁମେ ହେବ ରାଜମାତା ଏ ଜାଣିନା ତୁମକୁ ଏମିତି ସଜାଇ ଦେବି ଯେ ତୁମର ରୂପ ବଦଳି ଯିବ ମା ଜଗରେ ବାହାରି ଗଲ ପାଣି ଏ ଭବସାଗରରୁ ଉଦ୍ଧାର କର ହେ ରାଧା ମାଧବ ଚାଲ ମଥରା ଚାଲ ମୋ ସାଙ୍ଗରେ ଚାଲ ମଥରା ଚାଲ ଯିବା ଚାଲ ଦେଖିଲ କି ପୋକୋଡ଼ା ପାଇସିଆ ଯୋଗ ଲିଖିଲା ବାରି ପରା ମାନେ ହଇଲ ରଙ୍ଗର ହୃଦୟ ଦେଖିଲ ଭାଇ ଖାଏ ଆଣ୍ଠୁ କୋଡ଼ିଏ ସଉତୁଣୀ ମାନେ ସଙ୍ଗା ତୁଣୀ ମାନେ କହୁଥିଲ ପରା ରାମ ହେବ ରାଜା ଦେଖିଲ ରାମ କେମିତି ରାଜା ହେଲା ଏ ମନ୍ଥରା ବୁଢ଼ୀର ଅକଲ ପାଣି ଫାଟିଗଲା ନାଇଁ ନାଇଁ ରାମ ବନେ ଗଲା ଭରତ ରାଜା ହେଲା ଏ 2ଟି ହେଲା ଅଯୋଧ୍ୟା ମନ୍ଥନ ଏ ସାରା ଅଯୋଧ୍ୟା କହିବ ଏ ରାମଚନ୍ଦ୍ରପୁର ଲୋକ କହିବେ ସୁନା କୂଳ ଲାଗି ଝୁରେ ଅଯୋଧ୍ୟା